हेलो फ्रेंड्स ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ ଅନଲାଇନ୍ ଆବେଦନ କରିଛନ୍ତି ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ଏଡମିଟ୍ କାର୍ଡ଼କୁ। ସେମାନେ ଜାଣିବାକୁ ଚାହୁଁଛନ୍ତି ଏଡମିଟ୍ କାର୍ଡ଼ କେବେ ସୁଦ୍ଧା ଆସିବ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ହେବ। ଆସନ୍ତୁ କୌଣସି ଅଫିସିଆଲ ନୋଟିଫିକେସନ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଆମେ ଆଜି ଭିଡ଼ିଓରେ ଜାଣିବା ଏକ୍ସପେକ୍ଟେଡ୍ ଡେଟ୍, ଏଡମିଟ୍ କାର୍ଡ଼ ଇସ୍ୟୁ କେବେ ହେବାର ସମ୍ଭାବନା ରହିଛି ଏବଂ ଏକ୍ଜାମ୍ କେବେ ହେବାର ସମ୍ଭାବନା ରହିଛି। ଡିଟେଲ୍ସ ଜାଣିବା ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ ସିଟି ଏଡମିଟ୍ କାର୍ଡ଼ ରିଲିଜ୍ ଡେଟ୍ ଏବଂ ଏକ୍ଜାମ୍ ଡେଟ୍ ରିଲେଟେଡ୍ ଲେଟେଷ୍ଟ ଅପଡେଟ୍ ଲେଟେଷ୍ଟ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ସିଟି ଏଡମିଟ୍ କାର୍ଡ଼ ଆଭେଲେବଲ୍ ହେଲା ପରେ ସହଜରେ ଡାଉନଲୋଡ୍ କରିବାକୁ ଯଦି ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଆପଣ ଟାଇପ୍ କରିବେ ଓଡ଼ିଶା ସିଟି ଏଡମିଟ୍ କାର୍ଡ଼ 2026। ଓଡ଼ିଶା ସିଟି ଏଡମିଟ୍ କାର୍ଡ଼ 2026 ଟାଇପ୍ କରିକି ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କଲେ କେତେ ଗୁଡ଼ିଏ ଆପଣ ଲିଙ୍କ୍ ପାଇଯିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠାରେ ଓଡ଼ିଶା exams.comର ଗୋଟେ ଲିଙ୍କ୍ ପାଇବେ, ସାମ୍ସ ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏଡମିଟ୍ କାର୍ଡ଼ 2026 ଡାଉନଲୋଡ୍। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ କିମ୍ବା ଗୁଗୁଲ୍ ସର୍ଚ୍ଚରେ ଓଡ଼ିଶା exams.com ଟାଇପ୍ କରି ସର୍ଚ୍ଚ କଲେ ମଧ୍ୟ ଆପଣ ଏହି ପୋଷ୍ଟର ଲିଙ୍କ୍ ପାଇଯିବେ। ଦେଖନ୍ତୁ, ଏହି ପୋଷ୍ଟରେ ଲେଟେଷ୍ଟ ଅପଡେଟ୍ ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ବର୍ତ୍ତମାନ ଜାଣିବା କେବେ ସୁଦ୍ଧା ଆପଣଙ୍କର ଏଡମିଟ୍ କାର୍ଡ଼ ଇସ୍ୟୁ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସ ଏଡମିଟ୍ କାର୍ଡ଼ 2026 ୱିଲ୍ ବି ଆଭେଲେବଲ୍ ଟୁ ଡାଉନଲୋଡ୍ ଇନ୍ ଜୁଲାଇ 2026। ଏହି ମାସ ଶେଷ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରିଲେଟେଡ୍ ଏବଂ ଏଡମିଟ୍ କାର୍ଡ଼ ଇସ୍ୟୁ ରିଲେଟେଡ୍ ଆପଣଙ୍କର ନୋଟିଫିକେସନ୍ ଆସିବାର ସମ୍ଭାବନା ରହିଛି ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା। ଯଦି ବି ଆପଣଙ୍କର ଏହି ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଏଡମିଟ୍ କାର୍ଡ଼ ଇସ୍ୟୁ ନ ହୁଏ, ଆପଣଙ୍କର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ସୁଦ୍ଧା ଆପଣଙ୍କର ଏଡମିଟ୍ କାର୍ଡ଼ ଇସ୍ୟୁ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର ଅଗଷ୍ଟରେ ହେବାର ବହୁତ ସମ୍ଭାବନା ରହିଛି। ଅଗଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ଅଗଷ୍ଟ ମାସରେ ଆପଣଙ୍କର ହେବାର ବହୁତ ସମ୍ଭାବନା ରହିଛି। ଜୁଲାଇ ଶେଷ ସୁଦ୍ଧା ନୋଟିଫିକେସନ୍ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଏଡମିଟ୍ କାର୍ଡ଼ ମଧ୍ୟ ଆସିଯିବ। ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିବ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି। ଯେତେବେଳେ ବି ସିଟି ଏଡମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ, ଆପଣ ଏହି ପୋଷ୍ଟରୁ ଡାଉନଲୋଡ୍ ମଧ୍ୟ କରିପାରିବେ। କ୍ଲିକ୍ ଟୁ ଡାଉନଲୋଡ୍ ସିଟି ଏଡମିଟ୍ କାର୍ଡ଼ 2026 ଏଠାରେ କ୍ଲିକ୍ କରିକି ଆପଣ ସିଟି ଏଡମିଟ୍ କାର୍ଡ଼ ଡାଉନଲୋଡ୍ ମଧ୍ୟ କରିପାରିବେ ଯେତେବେଳେ ସିଟି ଏଡମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।